ହର ହର ମହାଦେବ। ଆଜି ସନ୍ଧ୍ୟା ସମୟରେ ବୁଲିବାକୁ ଯିବା ଜଗନ୍ନାଥ ମନ୍ଦିର ଆଉ ମା ଗୁଣ୍ଡିଚା ମନ୍ଦିର। ତ ମୁଁ ପ୍ରଥମେ ଘରେ ଆଗେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ଦେଇ ସାରି ତାପରେ ବାହାରିଲି ଆମ ପ୍ରଥମେ ଜଗନ୍ନାଥ ମନ୍ଦିର ଯିବା ପାଇଁ। ରାସ୍ତା ଦେଖୁଥିବେ କେତେ ଜୋର ବର୍ଷା ହେଉଛି, ଚାରିଆଡ଼େ ପୁରା ସବୁଜ ଦେଖାହେଉଛି। ତ ଯାଇକି ମୁଁ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲି। ଏଇଟା ଆମ ଗାଁ ଜଗନ୍ନାଥ ମନ୍ଦିର। ତ ଗଲାବେଳେ ଦେଖିଲା ବେଳକୁ ପହଡ଼ ପଡ଼ିଛି। ସନ୍ଧ୍ୟା ଜଷ୍ଟ ହେଇଛି, ତ ପହଡ଼ ପଡ଼ିଛି। ଯାଇକି ପହଡ଼ ଖୋଲାଗଲା। ପହଡ଼ ଖୋଲାଗଲା ପରେ ଆପଣମାନେ ଦେଖିପାରୁଥିବେ କ'ଣ ପ୍ରଭୁ ନାହାନ୍ତି, ସିଂହାସନରେ ବିଜେ ନାହାନ୍ତି, ପୁରା ଖାଲି ଖାଲି ଦେଖାହେଉଛି ମନ୍ଦିର। ତ ସନ୍ଧ୍ୟା ସମୟରେ ଆମେ ସମସ୍ତେ ଯାଉ, ଠାକୁର ପାଖରେ ସନ୍ଧ୍ୟା ଆଳତି ଦେଇକି ଆସୁ। ସବୁ ଲୋକମାନେ ଯାଇ ବସିକି ଦୀପ ଜାଳିକି ଗୀତା ଭାଗବତ ପଢ଼ିକି ଆସୁ। ତ ଏଠି ଆମ ଠାକୁରଙ୍କର ଦର୍ଶନ ସରିଲା। ତାପରେ ମୁଁ ଚାଲିଲି ମାଉସୀ ମା ମନ୍ଦିର, ଯେଉଁଠି ପ୍ରଭୁ ଅଛନ୍ତି ବର୍ତ୍ତମାନ। ସେଠି ଗଲାବେଳେ ଦେଖୁଛନ୍ତି କେତେ ଜୋର ଭିଡ଼ ଅଛି। ଏଠି ସନ୍ଧ୍ୟା ଆଳତି ଚାଲିଥିଲା। ତ ସନ୍ଧ୍ୟା ଆଳତି ସରିଲା। ସରିଲା ପରେ ପ୍ରଭୁଙ୍କୁ ଏଇଠି ଦର୍ଶନ କଲି ଭଲ ଭାବରେ। ଦେଖୁଛନ୍ତି କେତେ ବଢ଼ିଆ ତୁଳସୀ ମାଳ ପକାଇ ବସିଛନ୍ତି।